ତେଣୁ ଯିଏକୁ ନା ସଂସାରକୁ ଧରିଛି ସିଏ ହେଉଛି ଧର୍ମ, ଯିଏ ଧର୍ମକୁ ଧରିଛି ସିଏ ହେଉଛି ସତ୍ୟ। ତେଣୁ ସତ୍ୟ କେଡ଼େ ବଡ଼ୁଆ, ଯିଏ ଧର୍ମକୁ ଧରିଛି ସଂସାରକୁ ଧରିଛି ଆମକୁ ଧରିଛି। ସଭା ଉପରେ ଆମେ, ସଭା ତଳେ କୁନା, ଯେତେବେଳେ ମୂଳ ଦୁଆଟା ଭୁଚୁଡ଼ି ପଡ଼ିବ, ଛାତଟା ଯେଡ଼େ ଟାଣୁଆ କରିଥା ସିଏ ଆଉ ରହିବ। ମୂଳ ଦୁଆ ହେଉଛି ସତ୍ୟ, ଯାହାର ଯେତେ ସୁଦୃଢ଼ ତା ଜୀବନ ସେତେ ସୁଦୃଢ଼। ସତ୍ୟ ଧରେ ଧର୍ମକୁ, ଧର୍ମ ସଂସାର, ତାହେଲେ ଯେ ସତ୍ୟ କିଏ ଏତେ ବଳୁଆ ଯିଏ ଧର୍ମକୁ ଧରିଛି ଆମକୁ ଧରିଛି। କଲା ସତ୍ୟ ଶିବ ସୁନ୍ଦର ସତ୍ୟ ମହା କଲା ସତ୍ୟ ଶିବ ମନ୍ଦିରରେ ଯାହାକୁ ଆପଣ ଶିବ ବୋଲି ଚିନ୍ତା କରୁଛନ୍ତି ସିଏ ଶିବ ହେଉଛନ୍ତି ନିଜେ ସତ୍ୟ। ସତ୍ୟ ଶିବ ସତ୍ୟ ସୁନ୍ଦର, ଜଗତର ସବୁଠାରୁ ସୁନ୍ଦର ଯିଏ ସିଏ ହେଉଛି ସତ୍ୟ। ଜଗତର ସବୁଠୁ ମହାନ ଯିଏ ସତ୍ୟ, ସତ୍ୟ ହେଉଛି ନିଜେ ଭଗବାନ ରେ। ରାଧାନାଥ କହିଲେ କଲା ସତ୍ୟକୁ ଯେଉଁ ଜନ ଦୃଢ଼ ଧର ଯୋଉ ଲୋକ ସତ୍ୟକୁ ଦୃଢ଼ତାର ସହିତ ଧରେ। ଭୀମ କହିଲେ ଭୟଙ୍କର, ଭବ କହିଲେ ସଞ୍ଚାର, ଅର୍ଣ୍ଣବ କହିଲେ ସମୁଦ୍ର, ଭୟଙ୍କର ସଞ୍ଚାର ସାଗର ଚ ଅନ୍ୟାୟ ଆସରେ ତରିଯାଏ। ତେଣୁ ଆରି ନାଁ ହେଉଛି ସତ୍ୟ। ସତ୍ୟ କହିଲେ ସବୁଠୁ ସୁନ୍ଦର, ସତ୍ୟ କହିଲେ ସବୁଠୁ ମଙ୍ଗଳମୟ, ସତ୍ୟ କହିଲେ ଭଗବାନ। ଯିଏ ଆଜ୍ଞା ଜୀବନରେ ସତ୍ୟକୁ ଛାଡ଼ି ଦେଇଛି ସିଏ ସବୁକୁ ହରେଇ ଦେଇଛି। ଯିଏ ସତ୍ୟକୁ ଧରିଛି ଆଜ୍ଞା ଜୀବନରେ ସେ ସବୁକୁ ଧରିପାରିଛି ରେ। ସନ୍ଥ କବି ଭୀମ ଭୋଇ ଆମେ ସମସ୍ତେ ଜାଣିଛେ ସେ ନିଜ ପାଇଁ କିଛି ମାଗି ନାହାନ୍ତି। ମାଗିଛନ୍ତି କି ଆଜ୍ଞା? କ'ଣ କହିଛନ୍ତି? ଗୋଟା ସୁନ୍ଦର କଥା ଆମେ ସମସ୍ତେ ପଦଟା ଜାଣିଛେ ଭୀମ ଭୋଇଙ୍କର। ଯୋଉ ପାଲାବାଲା ଆସନ୍ତି ପାଞ୍ଚ ଦିନ ପାଲାରେ ନିଶ୍ଚିତ ଗୋଟା ଦିନ ବୋଲନ୍ତି। କ'ଣ କଲେ ପ୍ରାଣୀଙ୍କ ପଦଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଭୀମ ଭୋଇ ଏଇଥିପାଇଁ ଜଗତରେ ବଡ଼ ହେଇଗଲେ, କାଳେ ସେ କାହାର ଦୁଃଖ ସହି ପାରିଲେନି, କହିଲେ ମୁଁ ପଛେ ନର୍କରେ ପଡ଼େ, ଜଗତଟା ଉଦ୍ଧାର ହେଇଯାଉ। ଆଜ୍ଞା କେଡ଼େ ଚାଲାକ ସେ ଚିନ୍ତା କରନ୍ତୁ। ମୁଁ କହିବି ପ୍ରଭୁ ଇଏ ଟେଣ୍ଟ ତଳେ ଯେତେ ଅଛନ୍ତି ସମସ୍ତେ ଉଦ୍ଧାର ହେଇଯାଆନ୍ତୁ, ମୁଁ ପଛେ ନର୍କରେ ପଡ଼େ। କିରେ ଇଏ ଟେଣ୍ଟ ଭିତରେ ତ ମୁଁ ଅଛି, ଟେଣ୍ଟ ଭିତରେ ଯିଏ ଅଛନ୍ତି ସମସ୍ତେ ତ ଉଦ୍ଧାର ପାଇବେ, ଆଉ ମୋତେ କ'ଣ ନେଇ ଟେକିକି ଛାଡ଼େ ଫୋପାଡ଼ିବେ କିଏ? ଚିନ୍ତା କରନ୍ତୁ, ସଂସାର ତ ଉଦ୍ଧାର ପାଇବ, ସଂସାର ଭିତରେ ତ ଭୀମ ଭୋଇ, ଏ କଥାକୁ ଛାଡ଼ନ୍ତୁ, ତଥାପି ତାଙ୍କ ଭିତରେ ମହତ୍ ପଣିଆ ଅଛି, ସଂସାରଟା ଉଦ୍ଧାର ହେଇଯାଉ ମୁଁ ପଛେ ନର୍କରେ ପଡ଼େ, ଇଏ କଥାକୁ ଏ ଚାଲାକ ପଣିଆରେ ମୁଁ ଅର୍ଥ କରିଦେଲି। କିନ୍ତୁ ବାସ୍ତବତା କ'ଣ ନା, ବାସ୍ତବତା ଜଗତ ପ୍ରତି ତାଙ୍କର ଏତିକି ଭଲ ପାଇବା ଥିଲା, ମୁଁ ପଛେ ଯେତେ ଦୁଃଖ ପାଏ ମନା ନାଇଁ, କିନ୍ତୁ ଜଗତରେ ଆଉ କେହି ଦୁଃଖ ନ ପାଆନ୍ତି। ନା ନା ସାର୍, ୟା ଭିତରେ କେତେ ମହାନତା ଲୁଚିକି ଅଛି ଆପଣମାନେ ଜାଣିଛନ୍ତି ସମସ୍ତେ। ଉତ୍କଳମଣି ଗୋପବନ୍ଧୁ ସାର୍, ଗୋଟା ଗୋପବନ୍ଧୁ ନା, ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟି ଆଉ ଗୋଟା ଗୋପବନ୍ଧୁ ତିଆରି କରିପାରିଲା? ତିଆରି କରିପାରିଲା ଆଜ୍ଞା? ଆଜି ପର୍ଯ୍ୟନ୍ତ ଆଉ କେହି ଦୁଇ ଜଣ ବାପା ମା ଆଉ ଗୋଟା ଏଭଳିଆ ପୁଅ ଜନ୍ମ କରିପାରିଲେ ଯିଏ ଦ୍ୱିତୀୟ ଗୋପବନ୍ଧୁ ହେଇପାରିଲା? ଗୋଟାଏ ଛୋଟିଆ ପିଲାଟିଏ
ଗାଁ ମୁଣ୍ଡରେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ଦେଖିଲା ପରେ ମନରେ ଚିନ୍ତା କଲା, ମୁଁ ଗୋପବନ୍ଧୁ ହେବି। ବଡ଼ ହେଲା, ଗୋପବନ୍ଧୁଙ୍କ ଭଳି ଦାଢ଼ି ରଖିଲା, ଗୋପବନ୍ଧୁଙ୍କ ଭଳି କେଶ ରଖିଲା, ଗୋପବନ୍ଧୁଙ୍କ ଭଳି ବେଶ ପକାଇଲା। ଗାଁ ଲୋକଙ୍କୁ ପଚାରିଲା, ମୁଁ ଗୋପବନ୍ଧୁ ଭଳି ଦେଖାଯାଉଛି ନା? ସମସ୍ତେ ହସିଲେ, କହିଲେ ଏଟା ବାୟା ହେଇଯାଇଛି। ସେ ଚିନ୍ତା କଲା, ଦର୍ପଣ ଆଗରେ ଠିଆ ହେଲା, କହିଲା ମୁଁ ତ ଠିକ୍ ଅବିକଳ ଗୋପବନ୍ଧୁ ଭଳିଆ ଦେଖାଯାଉଛି। ମୁଁ ଗାଁ ଲୋକଙ୍କୁ ପଚାରିଲି, ଲୋକମାନେ ମୋତେ ବାୟା ହେଇଯାଉଛନ୍ତି, ବାୟା ହେଇଯାଇଛୁ ବୋଲି କାହିଁ କହୁଛନ୍ତି? ଆଉ ଥରେ ଇଏ ନିରୀକ୍ଷଣ କଲା ନିଜକୁ, ନିର୍ନିବେଚନ ନୟନରେ ଦେଖିଲା, ନା କେଉଁଠି କେଉଁଠି ଟିକେ ତ୍ରୁଟି ରହିଯାଇଛି। ଆଉ ଥରେ ଆଜ୍ଞା ପ୍ରତିମୂର୍ତ୍ତି ଆଗକୁ ଗଲା, ନିରେଖି ଚାହିଁଲା ପ୍ରତିମୂର୍ତ୍ତିକି। ଆଉ ଥରେ ଯେଉଁଠି ଅଛଜଡ଼ା ବେଶକୁ ସଜାଡ଼ି ଦେଲା। ଆଉ ଥରେ ଗାଁର ଯୁବ ଭାଇମାନଙ୍କୁ ଅନ୍ୟମାନଙ୍କୁ ପଚାରିଲେ, ଏବେ ଭାଇମାନେ ଦେଖିଲ ମୁଁ ଗୋପବନ୍ଧୁ ଭଳିଆ ଦେଖାଯାଉଛି ତ? ଆଜ୍ଞା ଯାହା ପାଟିକି ଯାହା ଆସିଲା ସେ କହିଲେ, ତଥାପି ମର୍ମା ହାତ ଗଲା, କହିଲା ମୁଁ କ'ଣ କଲେ ଗୋପବନ୍ଧୁ ହେଇପାରିବି? ଏତେ ଚେଷ୍ଟା କରି ତ ଗୋପବନ୍ଧୁ ହେଇପାରୁନି। ଦିନେ ଗୋପବନ୍ଧୁ ବେଶରେ ସଜେଇ ହେଇକିରି ଫେରିବା ବାଟରେ ଗୋଟା ଛୋଟିଆ ପିଲାଟି ଆଜ୍ଞା ପୋଖରୀରେ ବୁଡ଼ି ଯାଉଥିଲା। କାଳ ବିଳମ୍ବନ କରି ଡେଇଁ ପଡ଼ିଲା ପୋଖରୀକି, ପିଲାଟାକୁ ଛାଣି ଆଣିଲା। ଯେତେବେଳେ ଠିଆ କରିଦେଲା ଉପରେ ଗାଁ ଲୋକ ଯାହା ଲୋକ ଦୌଡ଼ି ପଳାଇ ଆସିଲେ। ଇଏ କିଛି କହିବା ପୂର୍ବରୁ ସମସ୍ତେ ଏକ ସ୍ୱରରେ କହିଲେ, ହଁ ଆଜି ତୁ ଠିକ୍ ଗୋପବନ୍ଧୁ ଭଳିଆ ଦେଖାଯାଉଛୁ। ଅର୍ଥ ମଣିଷର ବେଶରେ ପଣ୍ଡିତେ ବଡ଼ ଲୋକ ପଣିଆ ନଥାଏ, ତା ଭାବନାରେ ତା ଚିନ୍ତାରେ ଥାଏ ବଡ଼ ଲୋକ ପଣିଆ। ଗୋପବନ୍ଧୁଙ୍କର ଭାବନା ସେଇଆ, ଇଏ କମ ବଡ଼ କଥା କଲେ ନି ସୁମର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସାର ଗୋପବନ୍ଧୁ ଏମିତି କେତେ ଓଜନ ହେବେ ଯେ ତାଙ୍କ ହାଡ଼ ମାଂସରେ ସାରା ଭାରତର ଖାଲ ଖମା ଗୁଡ଼ାକ ପୁରିଯିବ? କିନ୍ତୁ ନା, ଆ ଭିତରେ ଥିଲା ଭାରତକୁ ଭଲ ପାଇବା, ଦେଶକୁ ଭଲ ପାଇବା। କିନ୍ତୁ ଆଜିର ମଣିଷ ଦେଶ ପଛେ ବିକ୍ରି ହେଇଯାଉ ମୁଁ ରହିବି, ଇଏ କମ ବଡ଼ ଚିନ୍ତା ଚେତନା। ଗୋପବନ୍ଧୁଙ୍କର ଇଏ ଚିନ୍ତା ଚେତନା ସାଧାରଣ ନୁହଁ, ଭୀମ ଭୋଇଙ୍କର ଚିନ୍ତା ଚେତନା ସାଧାରଣ ନୁହଁ। ନା, ଇଏ ଚିନ୍ତା ଚେତନା ତାଙ୍କ ପଛରେ ଆସିବାର ମୂଳ କାରଣ ତାଙ୍କ ପାଖରେ ଥିଲା ସତ୍ୟ। ଭୀମ ଭୋଇ ଭଗବାନଙ୍କୁ କିଛି ମାଗନ୍ତିନି, କିନ୍ତୁ ପ୍ରତ୍ୟେକ ଦିନ ଗୋଟା କଥା ମାଗନ୍ତି, କ'ଣ କଲା? ସତ ମୁଁ କହିବି, ସତରେ ମରିବି ଏହି। ହେ ଭୀମ ଭୋଇ ଏ ମର୍ତ୍ତ୍ୟ ପ୍ରଭୁ ଦାସ କହିଲେ, ପ୍ରଭୁ ମୋତେ କିଛି ଦେ ନା, କିନ୍ତୁ ଗୋଟା କଥା ମୋଠୁ ଛଡ଼େଇ ନିଏ ନା। କ'ଣ ଭୀମ ଭୋଇ? ସତ ମୁଁ କହିବି, ଜୀବନ ସାରା ସତ କହିବି, ସତରେ ମରିବି, ମରିବା ପର୍ଯ୍ୟନ୍ତ ସତରେ ରଖିଥିବି, ମୁଁ ସତରେ ମରିବି, ଏହି ଆଜ୍ଞା ମୋତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଦଶ ରହୁ। କହିଲା ମୋତେ ଲୋକ ପ୍ରଶଂସା କରନ୍ତୁ କିମ୍ବା ନିନ୍ଦା କରନ୍ତୁ, ମୁଁ କିନ୍ତୁ ସତ୍ୟ ଛାଡ଼ିକିରି ଅନ୍ୟ କିଛି କହିବିନି। ବାପା ମା, ଦୁନିଆର ସତ୍ୟର ବଳ ଏତେ, ସିଏ ସବୁକୁ ହରେଇ ଦେବ, ସିଏ ଜିତିଯିବ। ଯେତେ ତଳେ ଥିଲେ ମଧ୍ୟ ସିଏ ଉପରକୁ ଉଠିଯିବ, ସମସ୍ତଙ୍କୁ ତଳେ ପକାଇଦେବ, ଜ୍ଞାନୀ ମଣ୍ଡଳୀ। କିନ୍ତୁ ଆମେ ଏଠି ଯେତେ ଅଛେ, ଆମେ ଆ ଭିତରୁ ବାଛିପାରିବା ସବୁଠୁ ସୁନ୍ଦର ଲୋକ କିଏ? ଦେଖିବାକୁ ସୁନ୍ଦର କିଏ ବାଛି ହବ? ଆପଣଙ୍କ ଗାଁରେ ସବୁଠୁ ସୁନ୍ଦର କିଏ ଆପଣ ବାଛିପାରିବେ? ଆପଣଙ୍କ ଗାଁରେ ସବୁଠୁ ଧନୀ କିଏ ବାଛିପାରିବେ? ଆପଣଙ୍କ ଗାଁରେ ସବୁଠୁ ରାଗି କିଏ ଆପଣ ବାଛିପାରିବେ? ଟାଉଟର କିଏ ବାଛିପାରିବେ? କିନ୍ତୁ ଆପଣଙ୍କ ଗାଁରେ ଜଣିଏ ଲୋକ କିଏ ବାଛି ଦିଅନ୍ତୁ, ସିଏ ଲୋକ ତା ଜୀବନ ସାରା ସତ୍ୟ କହିଛି, କେବେ ମିଥ୍ୟା କହିନି। ଗାଁରେ ଖୋଜିଲେ ଏମିତି ଗୋଟେ ଲୋକ ମିଳିବ? ଆଜ୍ଞା, ଜୀବନରେ ପଦେ ମିଛ କହିନି ଆଜ୍ଞା, ଗାଁରେ ମିଳିବେନି। ଆପଣଙ୍କ ପଞ୍ଚାୟତରେ ମିଳିବେ, ବ୍ଲକରେ ମିଳିବେ, ରାଜ୍ୟରେ ମିଳିବେ, ଦେଶରେ ମିଳିବେ, ମିଳିବେ। ଏ କଥା ଭୁଲ ହେଇଯିବ ଯଦି ପୃଥିବୀରେ କହିବା ମିଳିବେନି, ତାହେଲେ ଭୁଲ ହେଇଯିବ। କାହିଁକି ଆଜ୍ଞା ଜାଣିଛନ୍ତି? ଖୁଣ୍ଟ ନ ଥାଇକିରି କ'ଣ ଛାତ ରହିବ? ପୃଥିବୀ କି ଧରିଛି କିଏ? ସାତଟା ଖୁଣ୍ଟ, ସେ ସାତଟା ଖୁଣ୍ଟ ଭିତରେ ସତ୍ୟ ଗୋଟାଏ ଖୁଣ୍ଟ। କହିଲେ ଗୋଭି ବି ପ୍ରୈସବେ ଦେଇଛ, ସତ୍ୟ ବି ସତ୍ୟବାଦୀ ବି ଅନୁଭେଇ ଦାନ ସୁରେଇଛ, ସତ ବି ଧାର୍ଯ୍ୟ ତେ ବହି। ୟା ଭିତରେ ସତ୍ୟବାଦୀ ଲୋକ ଅଛି, ସାତ ଖୁଣ୍ଟ ଭିତରେ ସତ୍ୟବାଦୀ ନଥିଲେ ଆଜ୍ଞା ଯୁଗ ରହିବନି, ପୃଥିବୀ ରହିବନି, ସଂସାର ରହିବନି। ସିଏ କିନ୍ତୁ କୋଟିକା ଗୋଟିଏ ନୁହଁ,
ବିଶ୍ୱରେ ଗୋଟାଏ ଥିବେ କି ନା ଥିବେ ନାହିଁ ନୁହ ନଥିଲେ ସଂସାର ରହିବନି କିନ୍ତୁ ଜଣେ ସାରେ ପୃଥିବୀରେ ଗୋଟାଏ କି ଦୁଇଟା ଲୋକ ବାଛି ହବା କଣ ସହଜ କି ପାଞ୍ଚଟା ଲୋକ ବାଛି ହବା ସହଜ ଆମେ ଏକଥା ବୁଝିଛେ ତଥାପି ଆଜ୍ଞା ଆମେ ଯେତେ ଶିକ୍ଷିତ ହଉଛେ ଯେତେ ଅଧିକ ପାଠ ପଢୁଛେ ଆମର ଧର୍ମ ଭୟ ନାହିଁ ସତ୍ୟକୁ ଆମେ ଦୂରେଇ ଦେଇ ବେଶୀ ମିଛର ସାହାଯ୍ୟ ନଉଛେ ହଁ କି ନା ମନେ ରଖନ୍ତୁ ଆଜ୍ଞା ଯେତେବେଳେ ମଣିଷ କାଲି ଗୋଟାଏ ଫେସବୁକ୍ରେ ଦେଖୁଥିଲି ଜଣେ ସାଧୁ ଚାରିପଟେ କାଠ ନିଆଁ ଲଗେଇ ଦିଆଯାଇଛି ହୁ ଏଇ ନିଆଁ ଗୁଡ଼ାକ ଜଳୁଛି ସାଧୁ ଜଣକ ବସିଛନ୍ତି ନିଆଁ ଉପରେ ତାଙ୍କର କିଛି କ୍ଷତି ହେଉନି ତା ତଳେ ଲେଖା ହେଇଛି ଇଏ ହେଉଛି ଆମର ସନାତନ ଧର୍ମ ସନାତନ ଧର୍ମର ମହତ୍ଵ ହେଉଛି ଏଇଆ ସାର୍ ସାଧୁ ଜଣକ ନିଆଁ କିଛି କରିପାରୁନି ଘରେ ନିଆଁ ନୁହଁ କେହି କିଛି କରିପାରିବେନି ଯେତେବେଳେ ମଣିଷ ବଜ୍ର ଶପଥ ନେଇ ଅଧିକ ଦିନ ନ ହଉ ବାର ବର୍ଷ କାଳ ସତ୍ୟ ବ୍ୟତୀତ କୌଣସି ବାଟରେ ମିଥ୍ୟାକୁ ଆପଣେଇବ ନାହିଁ କେମିତିଆ ଖାଲି କହିବାରେ ନୁହଁ କାୟ ମନ ବଚନ ଅର୍ଥ ଶରୀରରେ ମିଛକୁ ଆପଣେଇବନି ସତ୍ୟକୁ ଧରିଥିବ ମନରେ ମିଛକୁ ଆପଣେଇବନି ସତ୍ୟକୁ ଧରିଥିବ ବଚନ କଥାରେ ମୋଟେ ମିଛ କହିବନି ସତ କହିବ ଜ୍ଞାନୀ ମଣ୍ଡଳୀ ତା ପରଠୁ ଯେଉଁଦିନ ବାର ବର୍ଷ ପୁରିବ ବାର ବର୍ଷର ପୂର୍ଣ୍ଣ ପରେ ପ୍ରଥମ ଦିନ ତେର ବର୍ଷର ଅୟମାରମ୍ଭ ଦିନ ସେ ଲୋକ ଯାହାକୁ ଯାହା କହିଦେବ ତା ହେଇଯିବ ଚିନ୍ତା କରନ୍ତୁ ଆଜ୍ଞା ନା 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 ତାକୁ ବନ୍ଦ କର ତାକୁ ବନ୍ଦ କର ଘଡ଼ ଘଡ଼ ନ ହଉ ତେଣୁ ବାପା ମାନ ଏ ପ୍ରକାର ସାଧନା ଆମ ପାଖରେ ନାହିଁ ଆମେ ଟଙ୍କା ପାଇଁ ଜୀବନ ବରବାଦ କରିଦେଉଛେ କିନ୍ତୁ ଏ ସାଧନା କରିବା ସତ୍ୟ ଇଏ ବଳିଷ୍ଠ କଥା ନୁହଁ ମୁଁ ଯଦି ପ୍ରତିଜ୍ଞା ନେବି ମୋ ଜୀବନରେ ସେତିକି ଅତି ଆବଶ୍ୟକ ନଥିଲେ ମୁଁ ମୋଟେ ମିଛ କହିବିନି ସାର୍ ମଲା ବେଳକୁ ମୋ ପଛରେ ଗୋଟେ ସତ ପାହାଡ଼ ଠିଆ ହେଇଥିବ ମୁଁ ଯଦି ବିନା କାରଣରେ ବି ଗୁଡ଼ାଏ ମିଛ କହିବି ମଲା ବେଳକୁ ମୋ ପଛରେ ଗୋଟା ମିଛର ପାହାଡ଼ ଠିଆ ହେଇଥିବ ରେ ନିର୍ଣ୍ଣୟ ଆପଣମାନଙ୍କର ନିର୍ଣ୍ଣୟ ଆମର କାହାକୁ ଆମେ ଆପଣେଇବା ସତ୍ୟ ଯେଉଁଠି ନାହିଁ ସେ ପରିବାରରେ ଶାନ୍ତି ନାହିଁ ଆମେ ଏଠି ଜଣେ କି ହାତ ଟେକି କହିବା ଯେତେ ଅଛେ ଯେ ମୋ ପରିବାର ଭିତରେ ଶାନ୍ତି ଅଛି ଜଣେ କି ହାତ ଟେକ କାହା ପରିବାର ଭିତରେ ଶାନ୍ତି ଅଛି ତମ ପରିବାରରେ ସତ୍ୟ ଅଛି ଇଏ ଶାନ୍ତି ଅଛି ତମ ସ୍ୱାମୀ ସ୍ତ୍ରୀରେ କରି ହଉନି ଏଇଟା ନୀଳ ଯୁଟା କଳି ତ ସବୁଦିନ ବାଡ଼ିଆ ବାଡ଼ି ଶାନ୍ତି ଆସିଲା କୁଆଡୁ ବାପ ପୁଅରେ କଳି ହଉନି ଭାଇ ଭାଇରେ ବାଡ଼ିଆ ପିଣ୍ଡା ହଉନି ନଣନ୍ଦ ଭାଉଜରେ କଳି ହଉନି ଏଇଟା ନୀଳ ଯୁଟା ନା କଣ ଆରେ ସବୁ ତ ହଉଟା ଶାନ୍ତି ଆସିଲା କୁ କେମିତି ରେ ଧନ୍ୟ ତ ମୁଣ୍ଡ କଥା କୋଉଠି ଅଛି ସେ କୋଉଠି ନେଇକି କଥାକୁ ଧୋଇ ଦେଉଛି ଆରେ ଶାନ୍ତି ନାହିଁ ତା କାରଣ ହଉଛି ଆମ ପାଖରେ ସତ୍ୟ ନାହିଁ ମଞ୍ଜି ନଥିଲେ ବାପା ମା ଗଛ କୁଆଡୁ ଆସିବ ଛୋଟିଆ କଥାଟିଏ କହୁଛି ଆଜ୍ଞା ଦି ଭାଇ ଏକାଠି ଥିଲେ ଅଲଗା ହେଇଗଲେ ସାନ ଭାଇଟା ଚିନ୍ତା କଲା ବଡ଼ ଭାଇ ଯେମିତି କରୁଛି ମୁଁ ସେମିତି କରିବି ମୁଁ ସେମିତି ଆଉ ତା କୋଠା କରିବି ଦେଖିଲା ଆଜ୍ଞା ବଡ଼ ଭାଇ ଗୋଟା ସୁନ୍ଦର ଇଏ ଫଳ ଫଳେଇଲା ଗଛ ଲଗେଇକି ତା ପର ବର୍ଷ ସେ ଚିନ୍ତା କଲା ମୁଁ ବି ସେମିତି ଆଉ ଗୋଟା ଗଛ ଲଗେଇବି ଫଳ ଫଳେଇବି ସିଏ ଯେଉଁଦିନ ଆଜ୍ଞା ମାଟି ଆଣିଲା ଇଏ ସେଇଦିନ ମାଟି ଆଣିଲା ଇଏ ଯେଉଁଦିନ ମନ୍ଦା କଲା ଇଏ ସେଇଦିନ ମନ୍ଦା କଲା ଇଏ ଯେଉଁଦିନ ପାଣି ଦେଲା ଇଏ ସେଇଦିନ ପାଣି ଦେଲା ଇଏ ଯେଉଁଦିନ ରଞ୍ଜା ଦେଲା ଇଏ ସେଇଦିନ ରଞ୍ଜା ଦେଲା ସବୁ କରିସାରିବା ପରେ ଦେଖିଲା ଆଜ୍ଞା ବଡ଼ ଭାଇର ସୁନ୍ଦର ଗଛ ହେଇକି ଫଳ ଫଳିଲା ଆର ମୂଳରୁ ଗଛ ଉଠିଲାନି ଇଏ କହିଲା ବଡ଼ ଭାଇ ଅନ୍ୟାୟ କଲେ ମୋର ଗଛ ହେଲାନି ସେ କ'ଣ କରିଦେଲା ମନ୍ତ୍ର କ'ଣ କରିଦେଲା ଆଉ ଗଛ ହେଲାନି ଆପଣମାନେ ଦେଖିବେ ବଡ଼ ଭାଇ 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 ଭିନ୍ନ ହେଇଗଲା ପରେ ଯାହା କ୍ଷତି ହେଉଛି ଲୋକମାନଙ୍କ ମନ ଜାଣିବ ଯାହା ସେ ଭାଇ ପାଇଁ ମୋର କ୍ଷତି ହେଉଛି ଆପଣମାନେ ଚିନ୍ତା କରନ୍ତୁ ଆଜିର ମାନସିକତା କ'ଣ ଆଜ୍ଞା ଗାଁର ମୁରବୀ ନିକଟକୁ ଗଲେ କହିଲେ ଆଜ୍ଞା ଭାଇ କ'ଣ କରିଦେଇଛି ମୋର ଗଛ ହେଉନି ତାର ସବୁ ହେଲା ସେ ଯେତେବେଳେ ଯାହା କରିଛି ମୁଁ ସେତିକି ବେଳେ ତ ଏହା କରିଛି କିନ୍ତୁ ତାର ସବୁ ହେଲା ମୋର କିଛି ହେଲାନି ଗାଁ ଲୋକ ପଚାରିଲେ ଆଜ୍ଞା କିରେ କ'ଣ ଇଏ ତୁ ରଞ୍ଜା ଦେଇଛୁ ନା ହଁ ସବୁ ହେଇଛି ଆଜ୍ଞା କିନ୍ତୁ ମୂଳ କଥାଟା ବାଉଡ଼ା ହେଇଯାଇଛି
ବଡ଼ ଭାଇ ମନ୍ଦା ଯେତେବେଳେ ଇଏ ହାଣିଛି ଯେତେବେଳେ ଇଏ ହାଣିଛି ଜମିକୁ ଇଏ ମନ୍ଦା କରିଛି ଯେତେବେଳେ ଇଏ ମନ୍ଦା କରିଛି ପାଣି ଦେଇଛି ରଞ୍ଜା ଦେଇଛି ସବୁ କରିଛି ବଡ଼ ଭାଇ ମଞ୍ଜି କେତେବେଳେ ପତିଛି ଏ ସେତିକି ବେଳେ ମଞ୍ଜି ତା ପତିନି ରେ କିରେ ମଞ୍ଜି ଯଦି ଆଜ୍ଞା ପତା ହେଇନି ସେ ଯେତେ ଯାହା କଲେ ତାର ଗଛ ହବ ନା ଗଛରେ ଫଳ ଫଳିବ ଅର୍ଥ ଆମ ପରିବାର ଭିତରେ ଶାନ୍ତି ନାହିଁ ତା ମୂଳ କାରଣ ଆମେ ମଞ୍ଜି ଟିକି ରଖିନେ ଗଛ ହବ କୁଆଡ଼ୁ ମଞ୍ଜିଟା କିଏ ମଞ୍ଜିଟା ହଉଛି ସତ୍ୟ ଯାହାକୁ ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି ଆଉ ଥରେ ମନେ ପକେଇ ଦଉଛି ଭଗବାନଙ୍କର ମହିମା ଚାରିଟା ଇଏ ସତ୍ୟ ଶାନ୍ତି ଯେ ସତ୍ୟ ଯଦି ନାହିଁ ଶାନ୍ତି ଆସିବନି ଆମ ପରିବାରରେ ଆଜ୍ଞା ଶାନ୍ତି ସେଇଥିପାଇଁ ଦୂରେଇ ଯାଉଛି ଆମ ପରିବାରର ସଦସ୍ୟମାନେ ସତ୍ୟ ପାଖରୁ ଦୂରେଇ ଯାଉଛନ୍ତି ସତ୍ୟର ଏତେ ମହତ୍ଵ ସତ୍ୟର ଏତେ ଶକ୍ତି ଆପଣମାନେ କଳନା ବି କରିପାରିବେନି କଳ୍ପନା କରିପାରିବେନି ବିଜ୍ଞାନ ହାର ମାରିବ ସତ୍ୟ ନିକଟରେ ଏଇଥିପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ପୁରାଣ ପୃଷ୍ଠାକୁ କିଛି ସମୟ ପାଇଁ ଜଗତରେ ସତ୍ୟ କ'ଣ କରିପାରେ ନା ସେତିକିନ କୌରବ ଆଉ ପାଣ୍ଡବ ଉଭୟଙ୍କ ଭିତରେ ଆଜ୍ଞା ପୋଷା ଖେଳ ସରିଯାଇଛି ନା ନା ପୋଷା ଖେଳରେ ପ୍ରଥମ ଥର ପାଣ୍ଡବ ମାନେ ଜିତିଲେ ତାପରଠୁ ଯେତେ ଥର ଖେଳ ହେଲା ସବୁ ହରେଇଲା ପରେ ରାଜ୍ୟ ସମ୍ପଦ ହରେଇଲା ପରେ ପାଣ୍ଡବ ପାଞ୍ଚ ଭାଇ ସାଙ୍ଗରେ ଦ୍ରୌପଦୀକି ନେଇ ଚାଲିଗଲେ ପଣ୍ଡିତନି ଘଞ୍ଚ ଅରଣ୍ୟକୁ ରହିଲେ ଗୋଟାଏ ବନ ସେ ବନ ନା କଣ ବନ ନା ହଉଛି ଦ୍ୱୈତ ବନ ଆରେ ଦୁଇଟା ବନ ନୁହଁ ନା ଦ୍ୱୈତ ବନ ସେ ବନ ନା କାହିଁକି ସେ ବନ ନା ଦ୍ୱୈତ ବନ ଶୁଣୁ ଶୁଣୁ ଗୋଟାଏ ପଦ ଏ ବେଗୁନିଆ ଅଞ୍ଚଳର ଜଣେ କବି ସୁନ୍ଦର ଭାବରେ କହିଲେ କଲା ଏଠୁ ଅନନ୍ତରେ ଶୁଣ ଜ୍ଞାନ ପାଣ୍ଡବ ପାଞ୍ଚ ଭାଇ ଯାକ ସେଇ ବର୍ଣ୍ଣକୁ ନିର୍ଣ୍ଣୟ କଲେ ଯୋଉ ବର୍ଣ୍ଣରେ ମଣିଷ ରହିଲେ ସେ କ୍ଷୁଧାରେ ରହିବନି କୌଣସି ନା କୌଣସି ଉପାୟରେ କୌଣସି ନା କୌଣସି ବାଟରେ
তার ক্ষুধা মেটি যাব দ্বিতীয় তৃষা শুনারে যদি খাইবা পিবা দুইটা যাক ঠিক আছে দুঃখ রহব এইটিপা এ দুইটা জিনিস পরিপূর্ণ হওয়ার সে বন না হচ্ছে দ্বৈত বন পণ্ডিত বর্গে পাণ্ডব পাঞ্চ ভাই কথাটি এইটু মন দিও আজ্ঞা কথার পরিবর্তন মোড় টিকে করছি পশা খেল হারিবা পরে সাঙ্গরে দ্রৌপদী কি নেই এই দ্বৈত বনরে রহিলে আনন্দরে কাল কটেইলে তাঙ্ক মনরে দুঃখ রহিলানি হরে কুনা সে বনরে খাইবা মিলি যায় পানি এ তৃষা রহে না কেমতি এটা সম্ভব কেমতি সম্ভব খাইবাটা কেমতি সম্ভব সে কেমতি মিলি যায় মিলি যাবে না কি আনি দেই দিয়ে না কবি রঙ্গা জীব গঙ্গাধর মেহের কলা শোইথিলে পাটি মেলি বৃক্ষিয় মূল বৃক্ষিয় ফল কেবে হুয়ে কি কবল যা হোক কালি আউ দর্শন মিলিলান আসিথিলে আপন ন আসন্তু কিন্তু আমি কালি আপনার মনে পকাই বাউড়া হইনি হও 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 তেমন জ্ঞানী মন্ডলী কহিবার উদ্দেশ্য কুনা গছর ফল গুড়াক পরিপূর্ণ হয়ে অছি তু যদি গছ তলে যাইকি পাটি খোলি শোব তো পাটি ফল পড়ব সুপ্ত সিং মুখে নপচে আহার শ্রমে পিপিলি কাকুরে সিংহ বনর রাজা সে যদি আজ্ঞা শোব তা পাটিরে আসি মৃগ প্রবেশ করবে আহার প্রবেশ করব কিন্তু ছোটিয়া জীব পিম্পুড়িটিয়ে পরিশ্রমরে আজ্ঞা তার ভণ্ডার পরিপূর্ণ করে রখে সমস্ত বর্ষা দিনের আমি হাহাকার চিন্তা কলাবেলে পিম্পুড়িটা তা অবসরে আনন্দের আহার সংগ্রহ করি পিলা দিলু আমাকে গপ শিখা হয়েছে না নাই আজ্ঞা তেমন কুনা দ্বৈত বন ক্ষুধা তৃষা কেমতি দুইটা যাক নবা দিব অর্থ বেড়ে বেড়ে মানুষ সত চেষ্টা করে মধ্যে আহার যোগাড় করে পারে না সে জঙ্গলরে টিকিয়ে প্রচেষ্টা ফলরে ক্ষুধা আউ তৃষা দুইটা যাক মেন্টন হয়ে যায় হরে দুনিয়ারে কর্ম ন করি কি আজ্ঞা ফল পাইছি হ্যাঁ ওড়িয়া ভাগবত কলে কর্ম মোহর জ্ঞানী মন্ডলী তেমন কর্ম কলে সে জঙ্গলরে কেহি ভোগ করে আউ তুষারে রহন্তি না নাই তেনু যুধিষ্ঠির পরম আনন্দরে অছন্তি সাঙ্গরে চারি ভাই দ্রৌপদী তা আনন্দর কারণ বাজ্ঞা কর্মটা বেড়ে বেড়ে মানুষকে দুঃখ দিয়ে কষ্ট বি দিয়ে কণ দুঃখ কণ দেব কষ্ট কণ দেব মু আনিবি মৃদঙ্গটা কবি বিশু মৃদঙ্গটা সুদর্শনকু দেবি মৃদঙ্গ সুদর্শনকু দিয়া হব বিশুকু কুয়া হব ঠিয়া হইকি ভজন বল কিরে তো দ্বারা ভজন হব তো দ্বারা মৃদঙ্গ হব অর্থ কর্ম যে ঠিক ভাবরে পরিবার বাঁটি পারে সে পরিবার আনন্দময় হুয়ে সারে যুধিষ্ঠির আনন্দরে অছন্তি দ্বৈত বনরে সে আনন্দর আউ গোটা কারণ যুধিষ্ঠির যাহা দ্বারা যৌ কর্ম হব সেই কর্ম তার দ্বারা বাঁটি দেইছন্তি রে হে দ্বারা দিয়া যাইছি কেমিতি বন্টা যাইছি কর্ম দেখে আনন্দর মূল কথাটা এইটি লুচি আছে কলে নানা জাতি ফল
ଧର୍ମରାଜ ଧୃତିର ପାଣ୍ଡବ ପାଞ୍ଚ ଭାଇ ମାନେ ବନରେ ରହିଲେ ମଧ୍ୟ ତାଙ୍କ ଭିତରେ ସୁଚାରୁ ରୂପରେ କାର୍ଯ୍ୟ ବଣ୍ଟନ କେମିତି କରିଛନ୍ତି? କୁନାରେ ପରିବାର ଭିତରେ ଅଶାନ୍ତିର ବେଶୀ ବାତାବରଣ ସୃଷ୍ଟି ହୁଏ ଖାଇବା ପାଇଁ। ଆପଣ ଦେଖିବେ 90 ଭାଗ ପରିବାର ଭିନ୍ନ ହୋଇଛନ୍ତି ଖାଇବା ପାଇଁ। ବଡ ଭାଇ ସଉଦା ଦେବ, ଆଉ ତିନି ଭାଇ କିଛି ଦେବେନି। ଆଜ୍ଞା ନିଶ୍ଚିତ ନିଅଣ୍ଟ ପଡିବ, ଇଏ ଦେବେନି, ଇଏ କିନ୍ତୁ କହିବେ ଭାଇ ଆମକୁ ଖାଇବାକୁ ଦଉନି, ସୂତ୍ରପାତ ଉଠୁ ହବ। ସିଏ ଅଧିକା ଖାଇଗଲା, ମୁଁ କମ ଖାଇ, ତରକାରୀ ସବୁ ଯାକ ବଡ ଯାହା ନେଲା, ମୋ ପାଇଁ ଭାଗରେ କିଛି ନାହିଁ। ମୁଁ ରୋଷେଇ କଲି, ସାନ ଯାହା କହୁଥିବ ରୋଷେଇ କଲି, ବାଢ଼ିଲି, ସବୁ କଲି, ମୋ ପାଇଁ ଖାଇବା ନାହିଁ, ତମେ ଭିନ୍ନ ହ ନା ନାହିଁ। 90 ଭାଗ ପରିବାର ଆଜ୍ଞା ଭିନ୍ନ ହେଇଥାନ୍ତି, ତାଙ୍କ ମୂଳ କାରଣ ଖାଇବା। କିନ୍ତୁ କୁନା ମଣିଷ ବୁଝିପାରେ ନା, ଏକାଠି ଯୌଥ ପରିବାରରେ ଖାଇବା ସିନା କମିଯାଏ, କିନ୍ତୁ ଅଳପ ଖାଇବାରେ ସେ ବଣ୍ଟା ଖାଇବାରେ ଯେଉଁ ଆତ୍ମତୃପ୍ତି ଥାଏ, ଯେଉଁ ପରିତୃପ୍ତି ଥାଏ, ସାର୍ ଭିନ୍ନ ହେଇକି ଅଧିକା ଖାଇବାରେ ସେ ପରିତୃପ୍ତି ନଥାଏ। ଆମ ଗାଁରୁ ଗୋଟିଏ ପିଲା ଆସିଛି ପାଲା ଶୁଣିବା ପାଇଁ, ଅନେକ ଥର ମୋତେ ସେଇ କଥା କହିଛି, ଅନେକ ମଞ୍ଚରେ ମୁଁ ତା କଥା କହିଛି, ଆଜି ଉପସ୍ଥିତ ଅଛି ସେ ପିଲାଟି, ମୁଁ କହୁଛି ସେଇ କଥା। ତାଙ୍କର 50 ଜଣ ପରିବାର ଏକାଠି ଥିଲେ, ସେ ମୋତେ ବେଳେବେଳେ କହେ, କହେ ସାର୍ ଆଳୁ ଚକଟା ଟିକେ ହବ, ସେ 50 ଭାଗ ହେଇକି ଥୁଆ ହେଇଥିବ, ଯେଝା ଭାଗଟା ଯିଏ ନେବେ, ଏବେ ଅଲଗା ହେଇଗଲେଣି, କହୁଛନ୍ତି ଏବେ ଗୋଟାଏ ଭାଗ ନୁହଁ, 5 ଭାଗର ଆଳୁ ଚକଟା ଆମେ ଏକାଥରକେ ଖାଉଛୁ। କିନ୍ତୁ ସେ ବଣ୍ଟାରେ ଯେଉଁ ଏତିକିରେ ଯେଉଁ ଆନନ୍ଦ ଥିଲା, ଯେଉଁ ସ୍ୱାଦ ଥିଲା, ଯେଉଁ ପରିତୃପ୍ତି ଥିଲା, ଆଜି ନାହିଁ। ଏକଥା ଅନୁଭବୀ ବୁଝିପାରିବ, ଅନୁଭବୀ ବ୍ୟତୀତ ଅନ୍ୟମାନେ ବୁଝିପାରିବେନି ଆଜ୍ଞା। ଯିଏ ଯେଉଁମାନେ ଅଲଗା ହେଇଯାଇଛନ୍ତି, ଆପଣମାନେ କୁହନ୍ତୁ ଅଧିକା ଖାଇଲା ପରେ ସେ ଆନନ୍ଦ ପାଇଛନ୍ତି ନା? ଭିନ୍ନ ହେଇଗଲା ପରେ ଯୌଥ ପରିବାର ଭାରତ କାହିଁକି ଗଢ଼ିଥିଲା? ଏକଥା ଭାରତୀୟ ସଂସ୍କୃତି ବୁଝିଛି, ପାଶ୍ଚାତ୍ୟ ଲୋକମାନେ କେଉଁଠି ବୁଝିବେ? ଯିଏ ବାପାର ମୂଲ୍ୟକୁ ବୁଝିନି, ମାଆର ମୂଲ୍ୟକୁ ବୁଝିନି, ଜୀବନକାଳ ଭିତରେ ହୁଏତ ଗୋଟା ପିଲା ପାଶ୍ଚାତ୍ୟ ସଂସ୍କୃତିରେ ତା ବାପା କିଏ ଜାଣିପାରେ ନା, ତା ମା କିଏ ଜାଣିପାରେ ନା, ଅନାଥାଶ୍ରମରେ ବଢ଼ିଥାଏ, ସିଏ କୁଆଡ଼ୁ ବୁଝିବ ଯୌଥ ପରିବାରର କଥା? କିନ୍ତୁ ଆମେ ବାଉଳା ହେଇଗଲେ ତାଙ୍କ ଟାଏ ବୁଟ୍ ସୁଟ୍ କୋର୍ଟରେ ଆମ ଯୌଥ ପରିବାରକୁ ଭୁଲିଗଲେ ଆଜ୍ଞା, ଏଇ ଟାଏ ବୁଟ୍ କୋର୍ଟ ସୁଟ୍ ପାଇଁ। ତେଣୁ କହିବାର ଉଦ୍ଦେଶ୍ୟ ନାରେ, ଖାଇବାଟା କେତେ ଆନନ୍ଦ, ଯେଉଁଟା ଦବାରେ ଥାଏ ସେଇଟା ପାଇ ଖାଇବାର ନଥାଏ, ଖାଇବାକୁ ଦବାରେ ଯେଉଁ ଆନନ୍ଦ ଥାଏ ତା ଖାଇବାର ନଥାଏ ନା ନାହିଁ, ଅନ୍ୟକୁ ଦବାରେ ଆନନ୍ଦ ପାଇବାର ନଥାଏ। ତେଣୁ ବୀର ବୃକୋଦର ଭାରି ଯୁଧିଷ୍ଠିର ଜ୍ଞାନୀ ଲୋକ, ଧର୍ମରାଜ ଯିଏ, ଆରେ ସତ୍ୟ ନଥିଲେ ଧର୍ମ ଆସନ୍ତା କୁଆଡ଼ୁ? ଜ୍ଞାନୀ ମଣ୍ଡଳୀ, ଧର୍ମରାଜ ଯୁଧିଷ୍ଠିର କଲେ ଖାଇବା ପାଇଁ ବେଳ ବଡ଼ ଭୋକବାଲା, ଯିଏ ତାକୁ ଖାଇବା ଦାୟିତ୍ୱଟା ଦିଆହେଇଯିବ। ବୀର ବୃକୋଦରକୁ ଦିଆଯାଇଛି ଖାଇବା ଦାୟିତ୍ୱ, ତୋର ନାନା ପ୍ରକାର ଫଳମୂଳ ସଂଗ୍ରହ କରି ବୀର ବୃକୋଦର ଆଣି ଖାଇବାକୁ ଯୋଗେଇ ଦିଏ। ସାର ଜଙ୍ଗଲକୁ ଯାଏ, ଭୋକ ହଉଥିଲେ ଆଗ ଖାଇବ ନା ଆଗ ଘରକୁ ଆଣିବ? ଜଙ୍ଗଲରେ ପେଟେ ଖାଇଲା, ପେଟ ପୁରିଲା ପରେ ଆହୁରି ସଂଗ୍ରହ କରି ଘରକୁ ଆଣିଲା, ଘରକୁ ଆଣିଲା ପରେ ମା ଦ୍ରୌପଦୀ ବରଣ୍ୟ ପଣ୍ଡିତ ବର୍ଗେ, ଶାନ୍ତିର ଦ୍ୱିତୀୟ କାରଣ, ଶାନ୍ତିର ଦ୍ୱିତୀୟ କାରଣ ପରିବାର ଭିତରେ ଆଜ୍ଞା ସ୍ତ୍ରୀ, ଯେଉଁ ପରିବାରରେ ସ୍ତ୍ରୀ ଅସଜଡ଼ା ସେ ପରିବାରକୁ କୋଟିଏ ଚିନ୍ତା କଲେ ମଣିଷ ଶାନ୍ତି ଦେଇପାରିବ ନାହିଁ। ଶାନ୍ତିର ଦ୍ୱିତୀୟ କାରଣ ସ୍ତ୍ରୀ ପାଖରେ ଅଛି ଜ୍ଞାନୀ ମଣ୍ଡଳୀ। ସ୍ତ୍ରୀ ତାକୁ ବାଣ୍ଟି ଦିଏ କ'ଣ? ଯେଉଁଦିନ ଦ୍ରୌପଦୀ ନୂଆ କରି ବିବାହ କରି ଆସିଲା, ଆପଣମାନେ ଚିନ୍ତା କରନ୍ତୁ, କୁନ୍ତୀ ତାକୁ ଶିଖେଇ ଦେଲେ, ମାରେ ରାଜା ଘରର ଝିଅ ଝୁମ୍ପୁଡ଼ି କୁଡ଼ିଆରେ ଯେତେବେଳେ ଆସି ପହଞ୍ଚିଗଲା ବିବାହ ଅବିବାହିତ ଅବସ୍ଥାରେ, କେତେ ସ୍ୱପ୍ନ ଦେଖିନଥିବ ଦ୍ରୌପଦୀ, ଶାଶୁଘର ମୋର ଏମିତି ହେଇଥିବ, ମୋ ସ୍ୱାମୀ ଏମିତି ହେଇଥିବ, ମୋ ଶାଶୁ ଏମିତି ହେଇଥିବ, ମୋ ଶ୍ୱଶୁର ଏମିତି ହେଇଥିବ, ମୋ ପରିବାର ଏମିତି ହେଇଥିବେ। କିନ୍ତୁ ଦେଖିଲା ପଣ୍ଡିତେ ବଜ୍ର ଛିଡ଼ି ପଡ଼ିଲା, ଆଜି ଆବର୍ତ୍ତର ଶ୍ରେଷ୍ଠ ନାୟିକା, ଶ୍ରେଷ୍ଠ ନାୟିକା ଦ୍ରୌପଦୀ, ତା ଶାଶୁଘରଟା ଗୋଟେ ଝୁମ୍ପୁଡ଼ି କୁଡ଼ିଆ, ସେଇଟା ପୁଣି ନିଜ ଜାଗାରେ ନୁହଁ କି ନିଜ କୁଡ଼ିଆ ନୁହଁ, ପର ଜାଗାରେ ପର କୁଡ଼ିଆ, ତାରି ଭିତରକୁ ନଇଁ ପଶିଲା ବେଳେ ଆପଣ ଚିନ୍ତା କରନ୍ତୁ, ଆଜିର ଝିଅ ହେଇଥିଲେ ରାଜା ଘରର ଝିଅ, ରାଜକନ୍ୟା ତୁଳିତ ପଶଯ୍ୟାରେ ଶୋଇବା ଲୋକ, ସେ ଝୁମ୍ପୁଡ଼ି କୁଡ଼ିଆ ଭିତରକୁ ଯାଇଥାନ୍ତା, ସେଇଠୁ ବିଭାଗର ଭାଙ୍ଗି ଦେଇ ସେ ପଳେଇଥାନ୍ତା, ସେଇଠୁ ଛାଡ଼ପତ୍ର ଦେଇ ପଳେଇଥାନ୍ତା। ଆଜି ଏ ପ୍ରକାର ଅବସ୍ଥା ସୃଷ୍ଟି ହେଉଛି, ତାର କାରଣ ହେଉଛି ଏଇଆ, ଆମ ଝିଅମାନଙ୍କୁ, ଆମ ବୋହୂମାନଙ୍କୁ, ଆମ ପରିବାର ଭିତରେ ଆମେ ରାମାୟଣ ମହାଭାରତ ପଢ଼େଇଲେନି, ତାର ମର୍ଯ୍ୟାଦାକୁ ବୁଝେଇଲେନି, ତାର ତ୍ୟାଗକୁ ଆମେ ବୁଝେଇ ପାରିଲେନି, ଏଇଥିପାଇଁ ଆଜି ଛାଡ଼ପତ୍ର ହେଉଛି ରେ। ଦ୍ରୌପଦୀ କେତେ ଝଡ଼ଝଞ୍ଜା ଚଳିଲା ସ୍ୱାମୀମାନଙ୍କ ନିକଟରେ, ତଥାପି ଛାଡ଼ପତ୍ର ଚିନ୍ତା କରିଛି ସେ, ତା ମୂଳ କାରଣଟା ଆଜ୍ଞା ତା ଭିତରେ ଥିଲା ସଂସ୍କାର।
गोटा पुआ को आपन जत्ते भलो खाइबा को दियंतु पुओ झिया को जत्ते भलो पिंदिबा को दियंतु जत्ते भलो स्कूल रे पाठ पढांतु जत्ते जहा करी भलो करी गढांतु जदी गोटा दिन तो ता पाकर देई नांति संस्कार से सबु जागा रे अनंदर अनादर पात्र पात्र होबो किंतु जदी संस्कार देई चंदी आ गया ता पाकर किछि नाय से सबु जागा रे पूजिय होबो ज्ञानी मंडली कहिबार उद्देश्य परिवार भितर संस्कार पाई आसीति द्रौपदी सासु से दिन कहले मारे आम परिवार रो नियम ना कौन रोसई करने को जाऊँ प्रथम दिन ढाकिला माँ चाउल ना माँ घरे चाउल ना भावंतु आज्ञा ना रोसई कौन हम ना पांचटा जाक पु मोर जा भिक्षा करने भिक्षा कर आसिले जौतक चाउल हम से रोष हम आर्यावर्तर श्रेष्ठ नायिका श्रेष्ठ कुलवती द्रौपदी आज अपेक्षा करुच्ची प्रथम दिन बहागर प्रथम दिन शाशुघर प्रथम रोसई दिन अपेक्षा करुच्ची ता घर चाउल ना ପାଞ୍ଚଟା ସ୍ୱାମୀ ଭିକ୍ଷା କରି ଆଣିଲା ଆଜ୍ଞା ଚାଉଳ ସେ ରୋଷେଇ କରିବ ପାଞ୍ଚଟା ସ୍ୱାମୀ ଯିଏ ଯାହାର ଆଣିଲେ ଗୋଟା ଦିନର ଖାଦ୍ୟକୁ ନିଅଣ୍ଟ କୁନ୍ତି ଶାଶୁ କହିଲେ ସବୁଯାକ ରୋଷେଇ କରିଦେ ରୋଷେଇ ସରିଗଲା ଡାକିଲା ମା ନା ଆଉ ଗୋଟା କଥା ମନେ ରଖ ମା ବାଢ଼ିବାକୁ ଯାଉଛି ସମସ୍ତଙ୍କ ପାଇଁ ଖାଇବା ପାଇଁ କହିଲା ମାଆରେ ଗୋଟେ କଥା ମନେ ରଖ ଯେତିକି ଖାଦ୍ୟ ରୋଷେଇ ହେଇଛି ତାକୁ ଦୁଇ ଭାଗ କରିଦେ ଗୋଟାଏ ଭାଗ ଦେଖେଇଦେଲା ମୁଁ ହୁଣ୍ଡାଟା ପାଇଁ ରଖିଦେ ମା ପୁଅକୁ କେତେ ଭଲ ପାଏ ମା ପୁଅର ମନ କଥାକୁ କେତେ ବୁଝିପାରେ ଆଜିର ମଣିଷ କିନ୍ତୁ ବଡ଼ ହେଲା ପରେ ସେ ମା କଥାକୁ ବୁଝିପାରୁନି ଆଜ୍ଞା ସେ ଜାଣିପାରୁନି କହିଲା କହ ଦୁନିଆରେ ମାନେ ଆଜି ଆମେ ସଭ୍ୟ ଶିକ୍ଷିତ ହେଇଛେ ଭଲ କୋଠାଘର କରିଛେ ସେ କୋଠାଘରରେ ଆଜ୍ଞା ଆମ ମାଆକୁ ଭଲରେ ରଖିନି ଦୁର୍ଗା ପୂଜାରେ ଦଶହରାରେ ମାଟିର ମାଆକୁ ଆଜ୍ଞା ଆମେ ସିନା ଅଛି ବାହାରେ ପୂଜା କରି ଦେଖେଇ ହେଉଛେ ଆମେ ମାଆ ଭକ୍ତ ମାତୃଭକ୍ତ କିନ୍ତୁ ଆମ ଘରେ ଜୀବନ୍ତ ପ୍ରତିମା ରକ୍ତ ମାଂସରେ ବଢ଼ା ହେଇଥିବା କଥା କହୁଥିବା ମା ସେ ନ ଖାଇ ନ ପିଇ ଲୁହ ଗଡ଼େଇକିରି ବଞ୍ଚିଛି ଏ ଜୀବନରେ ଲାଭ କ'ଣ ମନେ ରଖନ୍ତୁ ଯେଉଁ ପିଲା ଜୀବନରେ ତା ବାପା ମାଆକୁ ଘରେ ଶାନ୍ତିରେ ରଖିପାରିନି ସେ ଯେତେ ସଫଳତାର ସିଢ଼ି ଚଢ଼ିଲେ ମଧ୍ୟ ସବୁ ନିରର୍ଥକ ସବୁ ମୂଲ୍ୟହୀନ ମୋ ପାଲା ଭଲ ହେଉ କି ଖରାପ ହେଉ ଚାରିଦିନ ଭିତରେ ମୁଁ ଯାହା କରିଛି ଆପଣ ସବୁ ଭୁଲି ଯାଆନ୍ତୁ କିନ୍ତୁ ଗୋଟା କଥା ମନେ ରଖନ୍ତୁ ଆଜ୍ଞା ପରିବାରରେ ବାପା ମାଆଙ୍କୁ ହତାଦର କରନ୍ତୁ ନାହିଁ ପରିବାରରେ ବାପା ମାଆଙ୍କ ଆଖିରେ ଲୁହ ଟୋପା ଗଡ଼ାନ୍ତୁ ନାହିଁ ବାପା ମାଆଙ୍କ ଆଖିରୁ ଗୋଟିଏ ଗୋଟିଏ ଟୋପା ଲୁହ ଆପଣଙ୍କର ଜୀବନର ସବୁଯାକ ସଫଳତାକୁ ଭସେଇ ନେବ ସେଦିନ ମା କୁନ୍ତି ଦେଖେଇଦେଲେ ମୋ ହୁଣ୍ଡା ପୁଅଟା ପାଇଁ ଭାଗେ ଖାଦ୍ୟ ରଖ ଆଉ ଭାଗେ ଆଉ ଚାରିଟା ପୁଅ ତୁ ଆଉ ମୁଁ ଇଏ ଛଅ ଜଣଙ୍କ ଭିତରେ ବାଣ୍ଟେ ଦେଖନ୍ତୁ ଆଜ୍ଞା ଗୋଟା ଭାଗ ଗୋଟାଏ ପୁଅ ଖାଇବ ଆଉ ଗୋଟାଏ ଭାଗକୁ ଆଉ ଚାରିଟା ପୁଅ ଶାଶୁ ବୋହୁ ଦୁଇ ଜଣ ଛଅ ଜଣ ଖାଇବେ ଇଏ ମାଆର ମନ ମାଆର ଚିନ୍ତା ଅନ୍ୟମାନେ ବୁଝିପାରିବେନି ମା କ'ଣ କିନ୍ତୁ ଆଜିର ମଣିଷ ଘରକୁ ସ୍ତ୍ରୀ ଆସିବା ପରେ ପରେ ମାଆକୁ ଭୁଲି ଯାଉଛି ଏ ନୟାଗଡ଼ ମାଟିର ଆଉ ଜଣେ ଯୋଗ୍ୟ କବି ନୟାଗଡ଼ ମାଳିସରର କବି ଭାଗବତ ପ୍ରଧାନ ଏ ଗୀତଟା ତାଙ୍କର ଗୋଟାଏ ସ୍ୱତନ୍ତ୍ର ସୃଷ୍ଟି ପାଲା ହେଉଥାଏ ନୟାଗଡ଼ରେ ଗୋଟେ ପୂଜା ପାଲା ଗାଇବା ପାଇଁ ଆସିଥାଏ ମୋତେ ଗୁରୁ ପଠାଇଥାନ୍ତି ସେଦିନର କୀର୍ତ୍ତନ ଗାୟକ ହେଉଛନ୍ତି ଭାଗବତ ପ୍ରଧାନ ସେଦିନର ପାଲା ଗାୟକ ସେ ଜାଗାରେ ମୁଁ ଆମ ଅଞ୍ଚଳରେ କୀର୍ତ୍ତନଟାକୁ ଏତେ ପ୍ରାଧାନ୍ୟ ଦିଅନ୍ତିନି ଏତେ ଭଲ କୀର୍ତ୍ତନ ହୁଏନି ଜଣେ ବସିଛନ୍ତି କୀର୍ତ୍ତନ ଗାୟକ ଆମ ବଂଶୀଧର ବାବୁ ଶଗଡ଼ ଭଙ୍ଗାର ସେ ଜଣେ ଓଡ଼ିଶାର ପ୍ରତିଷ୍ଠିତ କୀର୍ତ୍ତନ ଗାୟକ ବଢ଼ିଆ ଉନ୍ନତମାନର କୀର୍ତ୍ତନ ଆଉ ଆପଣଙ୍କ ଅଞ୍ଚଳରେ ମୁଁ ନ ଜାଣିଥିଲେ ମଧ୍ୟ ଏହା ଭିତରେ 20ରୁ ଉର୍ଦ୍ଧ୍ୱ କୀର୍ତ୍ତନ ଗାୟକ ଥିବେ କିନ୍ତୁ ନୟାଗଡ଼ ନୁହଁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ହୋଇଥିବା ଏହି ଗଣେଶ ପୂଜାରେ କୀର୍ତ୍ତନ ଗଣେଶଙ୍କୁ ପଦେ ଡାକିବା ସ୍ୱର୍ଗତ ଆତ୍ମା ତ ଶାନ୍ତି ହେବ ଗୋଟା ପଦ ଲେଖିଦେଲେ ଆଜ୍ଞା ସେଦିନ ପାଲା ଚାଲିଥାଏ ବହୁ ସମୟ ମୋ ପାଳିଆ ବାହାକୁ ଯାଇ ବସିଲେଣି ସେ ଛାଡ଼ୁନାହାନ୍ତି ମୁଁ ବସା ଘରେ ବହୁତ ସମୟ ବସିଲା ପରେ ଚାଲି ଚାଲି ଗଲି ସୁସ୍ଥ ଶରୀର ମୋର ସେତେବେଳେ ଦେଖିଲାକୁ କୀର୍ତ୍ତନ ପାଖକୁ ଗଲି ସେ କୀର୍ତ୍ତନ ବନ୍ଦ କରିଦେଲେ ଦେଖିଲା ପରେ ହଁ ପାଲାବାଲା ପାଲା ଗାଇବେ ଅଳ୍ପ ସମୟ ପରେ ବନ୍ଦ କରିଦେଲେ ମୁଁ ବିରକ୍ତ ହେଇଆଡ଼ୁ ଯାଇଛି ଇଏ ଗୋଟେ କି କୀର୍ତ୍ତନ ଗାଉଛନ୍ତି ଯେ
ଯେ ପାଲାବାଲା ପାଲା ଗାଇବେ ଇଏ ଛାଡ଼ୁନାହାନ୍ତି। ମୁଁ ଯେତେବେଳେ ମଞ୍ଚକୁ ଗନି ମୋ ପାଳିଆ ବାୟକ ସେତେବେଳେ କହିଲେ କାହିଁକି ଆପଣ ଆସୁଥିଲେ, ମୁଁ କହିଲି ମାନେ ନା ଇଏ ଯେଉଁ କୀର୍ତ୍ତନ ଗାଇକି ଗାଇ ଦେଇଗଲେ ଇଏ ନିଛକ ସତ କଥା, ଇଏ ନାରାୟଣଙ୍କ ମଞ୍ଚ, ଆପଣ କ'ଣ ପାଲା ଗାଇବେ, କେଉଁ ଲୋକ ଶୁଣିବେ। ମୁଁ ମନେ ମନେ ଚିନ୍ତା କଲି ଇଏ କୀର୍ତ୍ତନ ଗାୟକ କ'ଣ ଏତେ ଭଲ, ମଞ୍ଚ ଉପରେ କେତେଟା କଥା ମୁଁ କହିଲି। ସେତେବେଳେ ଛୁଆଳିଆ ବୟସ, ଅଳପ ଜାଣିଲେ ମଧ୍ୟ ବହୁତ ଜାଣିବାର ଗୋଟେ ବୃଥା ପ୍ରୟାସ, ଏବେ ବହୁ ଜାଣିଲା ପରେ ମଧ୍ୟ ଅନୁଭବ କରି ହେଉଛି ବହୁତା କେତେ ଦୂରରେ, ଆମେ ଆଉ କେତେ ଦୂରରେ ଏ କଥା ଅଳପ ଜାଣିଛି। ଜ୍ଞାନୀ ମଣ୍ଡଳୀ, କିଛି ନ ଜାଣିଥିବା ଲୋକ ବାହାସ୍ଫୋଟ ମାରେ ମୁଁ ସବୁ ଜାଣିଛି। ସେଇ ବାହାସ୍ଫୋଟରେ ମଞ୍ଚ ଉପରେ ତାଙ୍କ ସହିତ ଟିକେ ଯୁକ୍ତି କଲି। ଜ୍ଞାନୀ ଲୋକ ନମ୍ରତାରୁ ଜଣାପଡ଼େ, ତାଙ୍କ ବଚନରୁ ଜଣାପଡ଼େ। ଟିକେ ମୁହଁ ମୋଡ଼ିଦେଲେ ଗୋଟେ ଜାଗାରେ, ଟିକେ ଭୁକୁଞ୍ଚନ ହେଲା ଲୋକଙ୍କୁ ଜଣାଇବା ଭଳି ନୁହଁ। ମୁଁ ତାଙ୍କୁ ପଚାରିଲି କ'ଣ ଆଜ୍ଞା ହେଲାନି କି, ନା ନାଇଁ ନାଇଁ ଠିକ୍ ହେଲା ଚଲାନ୍ତୁ। ମୁଁ ଆଉ ଥରେ ପଚାରିଲି ହେଲାନି ନା ନାଇଁ ବଢ଼ିଆ ହେଲା। ମୁଁ କହିଲି ଆପଣ ମୁହଁ ମୋଡ଼ିଦେଲେ ଯେ, ନା ନାଇଁ କିଛି ନାହିଁ। ମୁଁ ଯେତେବେଳେ ଚାରିଥର ପଚାରିଲି, ସେ ବାଧ୍ୟ ହୋଇ କହିଲେ ନା ହେଲାନି, ନା ହେଲାନି। ମୁଁ କହିଲି ମାନେ ନା ବସାରେ କଥା ହେବା। ଦେଖନ୍ତୁ ଗୋଟେ ଜ୍ଞାନୀ ଲୋକ କ'ଣ, ସେ ତାଙ୍କର ଆତ୍ମପ୍ରୌଢ଼ି ଦେଖାଇ ପାରିଥାନ୍ତେ। ବସାକୁ ଆସିଲି, ମୁଁ କହିଲି ରେ କ'ଣ କରୁଥିଲେ କିରି, ନା ଦାସିଆ ବାଉରି କଥାଟା ଯେଉଁ ସୁନ୍ଦର କରି କହିଦେଲେ, ଆପଣ ଶହେ ବର୍ଷ ପାଲା ଗାଇଲେ ସେମିତିଆ କରିପାରିବେନି। ଆପଣ ଦେଖିଥିବେ ସେ କଥା, ମୁଁ ମା ଆଗରେ ମାମୁଁ ଘର କଥା କହିଲା ଭଳିଆ କହୁଛି ଆଜ୍ଞା। ସେତିକିବେଳେ ସେ ରାତିଟା ଯାକ ମୁଁ କହିଲି ମଉସା ଟିକେ ଦେଖାଇଦେଲ, ଆଜିର ଗାୟକ କହିବା ଆଜ୍ଞା, ରାତି ଯାକ ମୋତେ ମଞ୍ଚ ଉପରେ କେମିତି ପରିବେଷଣ କଲେ, ଦାସିଆ ବାଉରି ଗୀତରେ କେମିତି ନାଚିଲେ, କେମିତି ଗୋଡ଼ ପକାଇଲେ, କେମିତି ପେଣ୍ଡା ଉପରେ ହାତ ବାଡ଼େଇଲେ। ମୁଁ ଆଖି ଆଗରେ ଢଳ ଢଳ ନାଚୁଛି ଗୌର ସାର ଆଜି ପର୍ଯ୍ୟନ୍ତ, ରାତିଟା ଯାକ ମୁଁ ଶୋଇନି, ରାତିଟା ଯାକ ସେ ଡାକିଲେ ମୁଁ ଲେଖିଲି। ତା ଭିତରେ ଏ ଗୀତଟି ମୁଁ ତାଙ୍କରି ଠାରୁ ଲେଖିଛି। ଏବେ କେତେକ ଗାୟକ ତାକୁ ମନ ଇଚ୍ଛା ଯୁଆଡ଼େ ମନ ସିଆଡ଼େ ବୋଲିକି ତାଙ୍କ ନାଁରେ ଭଣିତା କରିଦେଉଛନ୍ତି, କିଏ କାହା ନାଁରେ ଭଣିତା କଲାଣି। ସେଇ କୀର୍ତ୍ତନ ଗାୟକ, କୀର୍ତ୍ତନ ଗଣେଶ, ଭାଗବତ ପ୍ରଧାନ ମହୋଦୟ ଜଗତରେ ମା କ'ଣ ବୁଝେଇ ଦେଇଛନ୍ତି ତାଙ୍କ ଲେଖନୀ ମୁନିରେ। କିନ୍ତୁ ସ୍ତ୍ରୀ କି ପାଇଲା ପରେ ମାଆକୁ କେମିତି ଭୁଲି ହେଇଯାଏ କଥା ମଧ୍ୟ କହିଛନ୍ତି। କହିଲେ ଜୀବନର ସଙ୍ଗୀ ସୁଖ ଦୁଃଖ ଭାଗି ଦୁଇ ପାଖେ ଅଛି ଦୁଇ ନା, ଦୁଇ ପାଖେ ଅଛି ଦୁଇ ନା, ଭବ ସିନ୍ଧୁ ନୀର ଜଣେ ଭାରି ଯାକୁ ଜଣେ ମା। ଜୀବନରେ ସୁଖରେ ଆଉ ଦୁଃଖରେ ଆଜ୍ଞା ଦୁଇ ଜଣ କେବଳ ସାଙ୍ଗ ହୁଅନ୍ତି, ଜଣେ ଭାରିଜା ଆଉ ଜଣେ ମା। କିନ୍ତୁ ମାଆର ସ୍ଥାନ କେଉଁଠି, ଭାରିଜାର ସ୍ଥାନ କେଉଁଠି, ଆପଣମାନେ ବିଚାର କରନ୍ତୁ। କହିଲା ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ, ପୁଅ ପେଟେ ଖାଇଥାଉ ଯଦି ମା ଆଖି ଦେଖିନି ଆଜ୍ଞା, ମା କହିବ ମୋ ବାଇହାଟା ପେଟ ପୁରିନି। ମୋର ଏବେ ବି ମନେ ଅଛି, ମୁଁ ଛୁଆଡ଼େ ପାଲାକୁ ବାହାରିଲେ ମୋ ବୋଉ ଯଦି ଦେଖିନି ତାହେଲେ ପଳେଇ ଆସିବାରେ ପାଲାକୁ ଯାଉଛୁ, କେଉଁଠି କ'ଣ ଖାଇବୁ କେଉଁଠି, ତୁ ତ ହୋଟେଲରେ ଖାଇବାକୁ ଭଲ ପାଉନି, ଆଉ ଦୁଇ ଘଣ୍ଟା ଖାଇଦେ, ବିରକ୍ତ ହେଉଥିବି ଆଜ୍ଞା, ଡେରି ହେଲାଣି, ହାତ ଛାଡ଼ ମୁଁ ଯିବି। ଟାଣ କଥାକୁ ମାଆର ଚିନ୍ତା ନଥିବ, ମାଆ ମୁଣ୍ଡ ଆଉଁସି ଦେଉଥିବ, ପାଖରେ ବସୁଥିବ, ମୋ ବାଇଆଟା ଆଉ ଗୁଣ୍ଡାଏ ଖାଇଦେ, ଆରେ କେଉଁଠି କ'ଣ ଖାଇବୁ ଆଜ୍ଞା। ଆମେ ବୁଝିପାରେନି, ମାଆ ଯେତେବେଳେ ଆମକୁ ବଳେଇ ବଳେଇ ଏ ସ୍ନେହର ମମତା ଢାଳି ଦେଉଥାଏ, ଆମେ ତାକୁ କଥା ଚିଞ୍ଚାଡ଼ି ମୁହଁ ଚିଞ୍ଚାଡ଼ି ଟାଣ କଥା କହି ତଡ଼ିଦେବାକୁ ପ୍ରୟାସ କରେ। ଜୀବନରେ ଏ ପାପର ପ୍ରାୟଶ୍ଚିତ ନାହିଁ ଆଜ୍ଞା, ଏ ପ୍ରକାର ପାପ ଆପଣ କରିଛନ୍ତି ମୁଁ କରିଛି, ଇଏ ଅବୁଝା ପଣିଆରେ। ଯେତେବେଳେ ମାଆ ଚାଲିଗଲା ପରେ ବା ମାଆର ବାର୍ଦ୍ଧକ୍ୟ ଆସିଗଲା ପରେ ଏ କଥାକୁ ଆମେ ଖୋଜିଲା ବେଳକୁ ଆଉ ମିଳେନି ଆଜ୍ଞା। ସାରା ଜୀବନ ସାରା ଜୀବନ ଚେଷ୍ଟା କଲେ ମାଆର ଏ ପ୍ରକାର ସ୍ନେହ ମମତା ଆପଣମାନଙ୍କୁ ଆଉ କେହି ଦେଇପାରିବେନି। କେଡ଼େ ସୁନ୍ଦର କଥା କହିଲେ କବି, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ ମା କହୁଥିବ, ଯାହା ଭୀମ ପାଇଁ କୁନ୍ତି ରଖିଦେଇଛନ୍ତି ଗୋଟାଏ ଭାଗ ତାର ଆଉ ଗୋଟାଏ ଭାଗ ଛଅ ଜଣ ଖାଇବେ। କିନ୍ତୁ ଭାରି ଯା ଖାଇବି ମାଗିଲେ ଭାରି ଯା କହିବ ଉଠୁ ଉଠୁ ଆପଣ ସକାଳୁ ଅଳପ ଦୁଇଟା ଖାଇକି ସ୍କୁଲକୁ ଯାଇଥାନ୍ତୁ, ମୁଁ ମୋରି କଥା କହୁଛି। ପାଞ୍ଚଟା ବେଳକୁ ଆସିଲା ପରେ ଯଦି ତରବରରେ ମାଗିବାରେ ଭୋକ ହେଲାନି ନା କାହିଁ ବିକଳ ହେଉଛ ମ ନାରେ, ସ୍କୁଲ ଗୋରା ଏତେ କଷ୍ଟ ନା, ତମେ କ'ଣ ଏକୁଟିଆ ସ୍କୁଲରେ କାମ କରୁଥିଲ, ମୁଁ ଦୋଳିରେ ଘରେ ଝୁଲୁଥିଲି। ଦେଖନ୍ତୁ ଗୋଟାଏ ମାଆର ଅନ୍ତର, ଗୋଟାଏ ସ୍ତ୍ରୀର ମନ, ମା କରିପାରିବ
ନା ପୁଅ ପାଞ୍ଚଟାରେ ଆସିବ, ମାଆକୁ ତିନିଟା ବେଳୁ ନିଦ ହେବନି ଆଜ୍ଞା, ମା ଗୋଟା ଜାଗାରେ ତିନିଟା ବେଳୁ ବସିପାରିବନି। ବାଇଆ ପୁଅ ମୋ ଯାଇ ଅଛି କେଣେ, ଦାଣ୍ଡ ଦ୍ୱାରେ ମାତା ହେଣେ ତେଣେ। ଦାଣ୍ଡବାରି ହଉଥିବ, ଇଆଡ଼େ ସିଆଡ଼େ ଚାହୁଁଥିବ, ଅଧା ବାଟକୁ ପଳାଉଥିବ, ଫେରିକି ଆସୁଥିବ, ଯାହାକୁ ଦେଖୁଥିବ ଗାଁରେ, ଆରେ କୁନା ମୋ ପୁଅ ଯାଇଥିଲା ରଣପୁର ବଜାର, ତାକୁ ଦେଖିଛୁ କିରେ? ଆର ତାକୁ ପଚାରିନୁ କେତେବେଳେ ଆସିବ? ଆରେ ପ୍ରଭାତ, ମୋ ପୁଅ ଯାଇଥିଲା ରଣପୁର, ତାକୁ ଦେଖିଛୁ କିରେ? ଦେଖନ୍ତୁ ଆଜ୍ଞା, ଉତ୍ତର ପାଉଥିବ, ଆଉ ତାପରେ ବି ଯାହାକୁ ଦେଖିବ ବାରମ୍ବାର ପଚାରୁଥିବ, ପୁଅ ଆସିବ, ଦେଖିଦେଲେ ପୁଅ ଶୁଖିଲାର ମୁହଁ। ଆପଣମାନେ କ'ଣ ଏକଥା ଅନୁଭବ କରିନାହାନ୍ତି? କରିଲା ପରେ ମଧ୍ୟ ମାଆକୁ ଯେଉଁ ପ୍ରକାର ରଖିବା କଥା ପରିବାର ଭିତରେ ଆମେ ରଖିଛେ କି ଆଜ୍ଞା? ଏଇଥିପାଇଁ ସମାଜରେ ପାଲା, ଏକଥା ପାଲା କଳା କହିବ, ପାଲାବାଲା କହିବେ, ଯେଉଁଦିନ ଓଡ଼ିଶାରୁ ବିଦଗ୍ଧ କଳା ପାଲା ବୁଡ଼ିଯିବ। ଏମିତିଆ ସିଧାସଳଖ ବାର୍ତ୍ତା ଲୋକଙ୍କୁ କେହି କହିପାରିବେନି ଆଜ୍ଞା। ଆପଣମାନେ ପାଲାକୁ ଚାରିଦିନ ରଖିଛନ୍ତି, ଆଉ ଚାରି ପାଞ୍ଚ ଦିନ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଆପଣ ଅନୁଭବ କରିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସମାଜକୁ ସଜାଡ଼ିବାର ବାର୍ତ୍ତା ମୂର୍ତ୍ତି ଏତିକି ନଥିବ। ତେଣୁ ମୁଁ ଗଣେଶ କମିଟି ଭାଇମାନଙ୍କୁ କହିବି, ପାଲାଟା ଚାରିଦିନ ନୁହଁ, ସାତ ରାତି ହଉ। ଏ ପ୍ରକାର ଅଞ୍ଚଳରେ ଆପଣମାନଙ୍କ ଭଳି ନିରବ ଶ୍ରୋତା, ଏଭଳି ଆନନ୍ଦମୟ ପ୍ରଦାନ କରୁଥିବା ଶ୍ରୋତା, ଏ ଅଞ୍ଚଳରେ ଯଦି ପାଲା ସାତ ଦିନ ନ ହେବ, ଆଉ କ'ଣ ଯେଉଁ ଅଞ୍ଚଳରେ ମୋଟେ ପାଲା ନ ଶୁଣିବା ଲୋକ ସେ ଅଞ୍ଚଳରେ ସାତ ଦିନ ହେବ? ଆମେ ଦୁଇ ଜଣ ଯାକ ଗାୟକ, ମୋ ସ୍ୱାଇଁ ଭାଇ ଆଉ ମୁଁ, ଗତ ବର୍ଷ ଗଣେଶ ପୂଜାରେ ଥିଲୁ ହରିପୁର ହାଟ, ସେ ବର୍ଷ VSS ନଗରବାଲା ଆମ ଦୁଇ ଜଣକୁ ସଂଯୋଗ କରିଥିଲେ, ମୁଁ ମନା କଲି, ମୁଁ କହିଲି ତିନି ଦିନ ପାଲା ମୁଁ ରଖିଛି, ନା ସାତ ରାତି ପାଲା ଆମର ଭୁବନେଶ୍ୱର ଛାତି ଉପରେ, ଆପଣ ସେ ତିନି ଦିନ କି କ୍ୟାନସଲ୍ କରି ଆସନ୍ତୁ। ମୁଁ କହିଲି ନା ସମ୍ଭବ ନୁହଁ, ନା ଯାହା ପଇସା ନେବେ ଦେବୁ। ମୁଁ କହିଲି ନା ମୋର ପାଲା ଅଛି ମାନେ ମୁଁ ଆଉ ଯିବିନି, ମୁଁ ଏକୁଟିଆ ନୁହେଁ ଏ ଚିନ୍ତାରେ, ଓଡ଼ିଶାର ଅନେକ ଗାୟକ ଅଛନ୍ତି ଆଜ୍ଞା ଏହି ପ୍ରକାର ଚିନ୍ତାରେ, ଅନେକ ଠକ ଅଛନ୍ତି, କିନ୍ତୁ ଏ ଚିନ୍ତାରେ ଅଛି, ଆଉ ଏ ଚିନ୍ତା ଭିତରେ ମୋ ସ୍ୱାଇଁ ଭାଇ ବି ଅଛନ୍ତି, ସେ ସ୍ୱାଇଁ ଭାଇକି ବି ସଂଯୋଗ କଲେ ଗତ ବର୍ଷ, ସ୍ୱାଇଁ ଭାଇ ମୋର ଠିକ୍ ସେଇ କଥା କହିଲେ, ମୋ ପାଲା ଅଛି, ଏ ବର୍ଷ ବି କଣ୍ଟାକ୍ଟ କଲେ, ମୁଁ ମନା କଲି ଯିବିନି, ନା ଟିକିଏ ସ୍ୱାଇଁ ବାବୁ ନମ୍ବର ଦିଅନ୍ତୁ। ମୁଁ କହିଲି ତାଙ୍କର ମୋର ପାଲା ଅଛି, ସେ ଆସିବେନି, ସିଏ ବି ଜବାବ ରଖିବା ଲୋକ, ଆପଣଙ୍କ ନୟାଗଡ଼ ଅଞ୍ଚଳର ସ୍ୱାଇଁ ଭାଇ ମୋର ଯୋଗ୍ୟ, ଗର୍ବ ଆଉ ଗୌରବ, ତା କଥା ଯାହା ତା କାମ ସେଇଆ, ସବୁ ଭଲ, କିନ୍ତୁ ଟିକିଏ ଟିଙ୍ଗା ତ ଆପଣ ଦେଖିବେ। ମୁଁ କାଲି ଟିକିଏ ଟେକି ଯାଇଛି, ଆଜି ରାତି ଯାକ ମୋତେ ସେ ଶୋଧିବ, ରାତି ଯାକ ସେ ଶୋଧୁ, ମୁଁ ତ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ବି ସୁର ମୋର ଘରକୁ ଯିବୁ, କାଲି ସ୍କୁଲକୁ ଯିବି, ଆଉ ସେ ଖୁଣ୍ଟୁକୁ ଶୋଧୁ ତା, ମୁଁ ତ ଶୁଣିବିନି, କିନ୍ତୁ ଟିଙ୍ଗା ତ ସେ ମୁଁ ଆଜ୍ଞା ହିତ ପ୍ରୟୋଜନ ବନ୍ଧୁ, ମୁଁ ବନ୍ଧୁ ଭାବରେ ଗ୍ରହଣ କରିଛି, ବଡ଼ ଭାଇ ଭାବରେ ଗ୍ରହଣ କରିଛି, ହିତ ପାଇଁ କହୁଛି, ଟିଙ୍ଗାପଣଟା ଟିକିଏ କମିଦେଲେ ପାଲା ଆହୁରି ବଢ଼ିଆ ହୁଅନ୍ତା, ପାଲା ଭଲ, କିନ୍ତୁ ଏଇ ଟିଙ୍ଗା ତ, କିନ୍ତୁ କଥାରେ ଏପଟେ ସେପଟେ ନାହିଁ। ଧର ଆଜ୍ଞା, ଯେତିକି ପଦେ ପଦେ ନ କହିଲେ ଆପଣମାନଙ୍କ ମନକୁ କ'ଣ ଆନନ୍ଦ ଲାଗିବ? ଏକଥା ମୁଁ ବୁଝିଛି, କିନ୍ତୁ ମୋ ସ୍ୱାଇଁ ଭାଇ ବୁଝିନି, ଭିତରକୁ ନେଇଯାଅ, ସେ ନେଲେ ବି ଭିତରକୁ ମୁଁ କହିବି ଯେତିକି କହିବା କଥା, କିନ୍ତୁ ମନକୁ ବାଧିଲା ଭଳିଆ କହିବି, କୁନା କହିବାର ଉଦ୍ଦେଶ୍ୟ, ଏ ବର୍ଷ ବି ମନା କଲୁ ଆଜ୍ଞା। ମୁଁ ପାଲାକୁ ଆସିବା ପୂର୍ବରୁ VSS ନଗରବାଲା ସେଇଦିନ ବାଟରେ ଫୋନ୍ କଲେ, ମୁଁ କହିଲି ସାର୍ କେଉଁଠି? ମୁଁ ଉଠେଇନଥିଲି, ପରେ କଲ୍ କଲି, ନା ସାର୍ ଆପଣଙ୍କୁ କଲ୍ କଲୁ ଉଠେଇଲୁନି, ସ୍ୱାଇଁ ଭାଇକି ଫୋନ୍ କରୁଛୁ, VSS ନଗରରୁ କହୁଛି। ମୁଁ କହିଲି ହଁ କୁହନ୍ତୁ, ନା ଆସନ୍ତା ବର୍ଷ ପାଲା ଆଉ କେଉଁଠି ରଖିବେନି, ଆମ ବହିନା ଆଗତରା ରହିଲା। ତେଣୁ ତିନି ବର୍ଷ ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ି ଯୋଡ଼ି ଗଣେଶ ପୂଜା ପାଲା, ଆଗରୁ ଯୋଡ଼ିଟା ହୋତା ସାଙ୍ଗରେ ହବା ପୂର୍ବରୁ ସ୍ୱାଇଁ ଭାଇ ସାଙ୍ଗରେ ଥିଲା, ଦୋଳବେଦୀ ସାତ ରାତି ଏ ଆଠ ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ି, ବଳଙ୍ଗା ସାତ ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ି, ଫୁଲପାଳା ସାତ ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ି, କଳାବୁଦା ସାତ ରାତି ବିଶ୍ୱନାଥ ସ୍ୱାଇଁ ଶିଶିର ପାଢ଼ି, ଯୁଆଡ଼େ ଦେଖିବେ ଦୁଇ ଜଣଙ୍କର ଯୋଡ଼ି। ମୁଁ ସେପଟେ ରହିଗଲି, ମଣ୍ଡିରେ ମଝିରେ ନିଷ୍ପତ୍ତି କଲି ପାଲା ଭାଙ୍ଗିଦେବି,